48 50 डिग्री तापमात्रा मनिषर केऊ अंग हुए प्रभावित कारण दर्शक बंधु आपण जानिथिबे गत कालिरो जदि आमे रेकर्ड देखिबा तापमात्रा रो दिल्ली रे सर्वाधिक तापमात्रा रेकर्ड भंग करिछ अर्थात 52 डिग्री क्रॉस करितला दिल्ली रो तापमात्रा एवं यूपी ठारु आरंभ करी राजस्थान सबुठी 50 डिग्री ऊपर थिला पारद जहा कि मानव जगत पई गोटे बड़ दृष्टि मध्ये आमे कहि परबा गोटे बड़ प्रभाव मध्ये कहि परबा क्षतिकारक मध्ये साब्यस्त हेबो गतकाली नुआ दिल्ली सर्वकालीन तापमात्रा रेकर्ड भांगी छि एवं गतकाली दिल्ली रो तापमात्रा जदि आपण देखिबे 52.3 डिग्री रहितला जहा कि मानव जगत पई विपज्जनक यूपी ठारु आरंभ करी राजस्थान जाए 50 डिग्री ऊपर थिला पारद समग्र उत्तर भारत रे निया वर्षा हुई छे एवं दिल्लीर पाखापाखि तीनोटी स्थान रे 50 डिग्री ऊपर थिला पारद एवं 48 रु 50 डिग्री तापमात्रा रहिबा मानव जगत पई बेस क्षतिकारक मध्य साब्यस्त होईछि मस्तिष्क सहित शरीरर अन्यान्य अंग उपरे एहार गभीर प्रभाव मध्य पकाई थाए एवं आमे जानिछु कि मानव शरीर साधारण तापमात्रा 98.6 डिग्री फारेनहाइट जहाँ 37 डिग्री सह समान एवं सर्वाधिक तापमात्रा 108.14 डिग्री फारेनहाइट बा 42.33 डिग्री जाए मनीष बंची पारिबो किंतु ताठारु अधिक जेते बड़े तापमात्रा रहुछि ताहा आमो उपरे प्रभाव पकाइ थै जेमति कि आपण जानिथिबे जेते बड़े 40 डिग्री क्रॉस करि जाउछि 45 डिग्री क्रॉस करि जाउछि पारद सनस्ट्रोक हेबार मध्य संभावना थाए एवं से समय रे लोकंकर मृत्यु भी घटि जाए आ जेते बड़े दिल्ली रो ये तापमात्रा को नेके मैं आलोचना करुछे जहाँ कि 50 डिग्री ऊपर थिला यूपी ठारु राजस्थान पर्यंत आपण देखिबे पूरा उत्तर भारत रे निया वर्षा होईछि 50 डिग्री ऊपर आपण टिके अनुमान मध्य करि परथिबे कि जेते बड़े ओडिसा रे 45 डिग्री क्रॉस करथिला पारद से समय रे केते डहळ विकळ होउथिले समस्ते एवं यार प्रभाव सीधासरक समस्तक उपरे पडुथिला सनस्ट्रोक मते होइथिला एवं कोटना कोठे आमे देखुचे मानव जगत पई ये गोटे क्षतिकारक साब्यस्त होइछे तेणु करी 48 रु 50 डिग्री जेते बेले पारद रहुचे से समय रे मनिषर उपरे मध्य एहा घोर प्रभाव पकाय थाए डॉक्टर सूर्य प्रकाश चौधरी आम सहित जोड़ वरिष्ठ चिकित्सक सर आपन को स्वागत करुच्छी आलोचना को सर गोटे कथा को नहीं आलोचना करुच्छे कि 48 डिग्री 50 डिग्री तापमात्रा मनिषर केऊ अंग हुए प्रभावित कारण सर जोठे आम देखुचे दिल्ली में 52 डिग्री क्रॉस करी पारद आपण अनेक स्थान देखिए दिल्लीर पाखापाखि सर ये रेकर्ड पूरा भांगी तो आमे कहिबार अर्थ जेते बेले 50 डिग्री क्रॉस करि जाउछि 50 डिग्री 52 डिग्री होउछि से समय रे सर कोन प्रभाव पड़ी थाए मनीष शरीर ऊपर देखो तो मनीषर साधारण टेम्परेचर आम जो शरीर रहे 37-38 डिग्री सेल्सियस पर्यंत टेम्परेचर रहे एवं आमे भी जानिछे जदि 40 किंबा 42 डिग्री टेम्परेचर अधिका हुए तो से लोक को सनस्ट्रोक हबार माने आशंका बहुत थाए एवं 50 डिग्री जो टेम्परेचर कहउछन्ती तो शरीर साथे जे कोनोसी अंग भी प्रभावित हबार बहुत आशंका रहउछि कहिबा गले हम कहबी ब्रेन हार्ट आमर स्टोमा कथा कहतु किडनी कथा कहतु मसल्स नर्व सबू उपर किसी ना किसी गोटे डैमेज पकईदे पारे क्या आम देखीजे जो टेम्परेचर बैचान्स जो 43-44 टेम्परेचर डेई जाऊँगी बयस लोक हिट क्रांप आरंभ हो जाए मैंने मसल्स फसल्स पेन हाँ डिहाइड्रेसन हाँ इलेक्ट्रोलाइट इनबैलेंस सब आरंभ हो जाए 44 उपरे टेम्परेचर गला लोक हिट एक्जॉशन होती समय ब्रेन को अफेक्ट करके मुंड बुलेवा कि बांति हवा कि आखि अंधार देखा हाँ झाचा देखा जावा ଏବଂ ଯଦି 50 କଥା ଆପଣ କହିବେ ମୁଁ କହିବି ଏଇଟା ଲାଇଫ୍ ଥ୍ରେଟନିଂ ଏବଂ ଡେଥ୍ ବି ହେଇପାରେ କାହିଁକିନା 50 ଡିଗ୍ରୀ ସେଲସିୟସ୍ ଟେମ୍ପରେଚର ଉପରେ ବ୍ରେନ୍ ଆଉ ସେ ପାୱାର ନଥାଏ ଯେ ସେ ବଡିର ଟେମ୍ପରେଚରଟାକୁ କଣ୍ଟ୍ରୋଲ କରିପାରିବ କିମ୍ବା ତାଙ୍କୁ ବାଲାନ୍ସ କରିପାରିବ ସେ ସମୟରେ ବ୍ରେନ୍ର ବିଭିନ୍ନ ସେଲ୍ସ ମରିବା ଆରମ୍ଭ ହୋଇଥାଏ ଯେଉଁ ବ୍ରେନ୍ର ଯେଉଁ କେମିକାଲ୍ସ ହେଉଛି କିମ୍ବା ନ୍ୟୁରୋ ଟ୍ରାନ୍ସମିଟର ରହୁଛି ଯେଉଁ ପ୍ରୋଟିନ୍ ଷ୍ଟ୍ରକ୍ଚର ରହୁଛି ସେଗୁଡ଼ା ଡ୍ୟାମେଜ୍ ହେବା ଆରମ୍ଭ ହୁଏ ଏବଂ ବହୁତ ସମୟରେ ବ୍ରେନ୍ର ଯେଉଁ ଭେସେଲ୍ସ ରହୁଛି ରକ୍ତନଳୀ ହେଉଛି ସେଗୁଡ଼ା ବି ଧୀରେ ଧୀରେ ଫାଟିବା ଆରମ୍ଭ ହୁଏ ବହୁତ ଜାଗାରେ ବ୍ଲକ୍ ହୁଏ ତେଣୁ ବ୍ରେନ୍ ଷ୍ଟ୍ରୋକ୍ ହେବାର ବହୁତ ଆଶଙ୍କା ରହୁଛି ଯଦି ବ୍ରେନ୍
ଯେତେବେଳେ ସାଙ୍ଘାତିକ କିଛି ଗୋଟେ ଡେଞ୍ଜର ଏରିଆ ହେଇଯାଏ ତ ସେ ସମୟରେ ଲୋକର ମୃତ୍ୟୁ ହେବାର ବି ଆଶଙ୍କା ରହୁଛି। ତା ସହ ଯଦି ଆମେ ଅଲଗା ପାର୍ଟ କଥା କହିବା, ଆମର ରେସ୍ପିରେସନ କିମ୍ବା ଶ୍ୱାସକ୍ରିୟା ଉପରେ ବହୁତ ପ୍ରଭାବ ପକେଇଥାଏ। ହଠାତ୍ ମାନେ ଅତ୍ୟଧିକ ଡିହାଇଡ୍ରେସନ ଯୋଗୁଁ, ଇଲେକ୍ଟ୍ରୋଲାଇଟ୍ ଇମ୍ବାଲାନ୍ସ ଯୋଗୁଁ ଆମର ନିଶ୍ୱାସ ନେବାର ଅସୁବିଧା ହେଇପାରେ, ଧଇଁ ସଇଁ ଲାଗିଥାଇପାରେ, ବହୁତ ସମୟରେ ଅକ୍ସିଜେନ୍ ଆବଶ୍ୟକତା ରହେ। ଏବଂ ଯେତେବେଳେ ମସଲ୍ସ ଯୋଉ କ୍ରାମ୍ପ ହୁଏ, ଇଲେକ୍ଟ୍ରୋଲାଇଟ୍ ଇମ୍ବାଲାନ୍ସ ଯେତେ ମସଲ୍ସ ଡ୍ୟାମେଜ୍ ହୁଏ, ଧୀରେ ଧୀରେ ଯୋଉ ମସଲ୍ ଡ୍ୟାମେଜ୍ ଆରମ୍ଭ ହୁଏ, ସେଟା ତ ଇନିସିଆଲ୍ ଷ୍ଟେଜ୍ରେ ମସଲ୍ କ୍ରାମ୍ପ ହୁଏ କିମ୍ବା ପେନ୍ ଫେନ୍ ହୁଏ, ଲୋକ ଚାଲିବା ଅସୁବିଧା ହୋଇଥାଏ। କିନ୍ତୁ ପରବର୍ତ୍ତୀ ସମୟରେ ସେ ପୁରା ଡିହାଇଡ୍ରେସନ କରିକି ପଟାସିୟମ କମିକି ପୁରା ବଡିକୁ ପାରାଲାଇଜ୍ କରିଦେଇପାରେ। ବହୁତ ସମୟ ଲୋକ ଭେଣ୍ଟିଲେଟର ଯିବାକୁ ବି ଆଶଙ୍କା ରହୁଛି। ଏବଂ ଯଦି ଅତ୍ୟଧିକ ଧୀରେ ଧୀରେ ମସଲ୍ ଡ୍ୟାମେଜ୍ ହେଲା, ଇଲେକ୍ଟ୍ରୋଲାଇଟ୍ ଇମ୍ବାଲାନ୍ସ ହେଇ ଏବଂ ଡିହାଇଡ୍ରେସନ, ଏ ସମୟରେ ତ ଲୋକମାନେ ସଚେତନ ଟିକେ ହେଇଯାଆନ୍ତି, କାରଣ ଯଦି ଆବଶ୍ୟକତା ନାହିଁ ତେବେ ବାହାରକୁ ଯିବାର ମଧ୍ୟ ସେମାନେ ଇଚ୍ଛା ପ୍ରକାଶ କରନ୍ତି ନାହିଁ। କିନ୍ତୁ ଯେଉଁମାନଙ୍କର ଅତ୍ୟନ୍ତ ଜରୁରୀ ବାହାରକୁ ଯିବା ପାଇଁ, ସେମାନଙ୍କ ପାଇଁ ସାର୍ ଆପଣଙ୍କର କ'ଣ ଟିପ୍ସ ରହିବ? ଅତ୍ୟନ୍ତ ଜରୁରୀ ଜିନିଷ ସେମାନେ ନିଜ ସହିତ କ'ଣ କ୍ୟାରି କରିପାରିବେ? ଦେଖନ୍ତୁ, ମୁଁ ତ ପ୍ରଥମ ଜିନିଷ କହିବି, ଆମ ଟେମ୍ପରେଚର ଯୋଉ ଏନ୍ଭାରମେଣ୍ଟ ରହୁଛି 11-3 ହଉଛି ହାଇ ଡିଗ୍ରୀ ଟେମ୍ପରେଚର। ସେ ସମୟରେ ମୁଁ କହିବି ଯଦି ଦରକାର ନାହିଁ ନଯିବା ହିଁ ଭଲ। ଏବଂ ସବୁଠୁ ବିପଦ ହଉଛି ଯେଉଁମାନଙ୍କର କିଛି ଅନ୍ୟାନ୍ୟ କୋମର୍ବିଡ଼ ଅଛି, ମନେ କରନ୍ତୁ କାହା ଗୋଟେ COPD ଅଛି, ଆଜମା ଅଛି, କାହାକୁ ପୁରୁଣା କିଡ଼ନି ଫେଲିୟର କିମ୍ବା ରେନାଲ ଫେଲିୟର ଆଶଙ୍କା ରହୁଛି, କିଏ କ୍ୟାନ୍ସର ପେସେଣ୍ଟ କେମୋଥେରାପି ନେଉଛନ୍ତି, କାହାକୁ ଆଗରୁ ବ୍ରେନ୍ ଷ୍ଟ୍ରୋକ୍ ହେଇସାରିଛି, ଯେମିତି ମୁଁ କହିଲି ବ୍ରେନ୍ ଷ୍ଟ୍ରୋକ୍ ହେଇକି ଲୋକ ଡେଥ୍ ହେବା ଚାନ୍ସ ହେଉଛି, ଯଦି ରିଷ୍ଟ୍ରୋକ୍ ହେଲା ସେ ଆଉ ଡେଞ୍ଜର ହେଇପାରେ। ତ ଯଦି ଆପଣ କୋମର୍ବିଡ଼ ଅଛି, ଆପଣ ଟୋଟାଲ ଖରାକୁ ଆଭଏଡ୍ କରିବା ନିହାତି ଦରକାର, ସେଇଟା ମୁଁ ସବୁଠାରୁ ଗୁରୁତ୍ୱ ଦେବି। ଏବଂ ଯଦି ଯାଉଛନ୍ତି ବାହାରକୁ ଯୁବକ ଯୁବତୀ ଯାଉଛନ୍ତି ବିଭିନ୍ନ ପ୍ରଫେସନାଲ କାମ ପାଇଁ, ତ ସବୁବେଳେ ପାଇଁ ମୁଖ୍ୟ ଜିନିଷ ଆମେ କହୁଛେ ଯେଉଁ ଡ୍ରେସ୍ ଗୁରୁତ୍ୱ ଦେଉଛେ, ଯେ ଆପଣ ସବୁବେଳେ ପାଇଁ ଲାଇଟ୍ କଲର୍ ଏବଂ କଟନ୍ ଡ୍ରେସ୍ ପିନ୍ଧୁ, ଯେଉଁଥିରେ ଆପଣ ବଡିର ଟେମ୍ପରେଚରଟା ଗୋଟେ ବାଲାନ୍ସ ହେଇପାରିବ, ତେଣୁ ସେଇଟା ଗୋଟେ ଗୁରୁତ୍ୱପୂର୍ଣ୍ଣ। ଏବଂ ସବୁବେଳେ ପାଇଁ ସାଙ୍ଗରେ ଆପଣ ପାଣି ନିଅନ୍ତୁ କିମ୍ବା ORS ନିଅନ୍ତୁ କିମ୍ବା ଲେମ୍ବୁ ଲୁଣ ପାଣି ନିଅନ୍ତୁ, କାହିଁକିନା ଇନିସିଆଲ ଷ୍ଟେଜ୍ରେ ଡିହାଇଡ୍ରେସନ ହେଇକି ଇଲେକ୍ଟ୍ରୋଲାଇଟ୍ ଇମ୍ବାଲାନ୍ସ ହେଲେ ସିଏ ସବୁ କମ୍ପ୍ଲିକେସନ କରେ, ମନେକର ସୋଡିୟମ କମିଗଲା, ହାଇପୋନାଟ୍ରିମ ହେଲା, ହାଇପୋକ୍ୟାଲେମ ହେଲା, ସେ ସବୁ ଜିନିଷ ଡ୍ୟାମେଜ୍ କରେ। ତ କୋଉଠି ବି ଆପଣଙ୍କୁ ଏକ୍ଜସନ ଲାଗୁଛି, ଆପଣ ସାଙ୍ଗେ ସାଙ୍ଗେ ସେଠି ରେଷ୍ଟ ନିଅନ୍ତୁ, ସାଙ୍ଗେ ସାଙ୍ଗେ ପାଣି ପିଅନ୍ତୁ। ଏବଂ ଯଦି କୋଉ ସମୟରେ ଆପଣ ଯୋଉ ଇନିସିଆଲ ସିମ୍ପଟମ୍ ଦେଖା ହିଟ୍ କ୍ରାମ୍ପ କିମ୍ବା ହିଟ୍ ଏକ୍ଜସନ, ମାନେ ଗୋଡ଼ ହାତ ପେନ୍ ହବା କି ଥକା ଲାଗିବା କି ମୁଣ୍ଡ ବୁଲେଇବା, ଆପଣ ଯଥାଶୀଘ୍ର ଯୋଉଠି ବି କାମ କରୁଛନ୍ତି ଖରାକୁ ଛାଡ଼ି ଆପଣ ଥଣ୍ଡା ଜାଗାକୁ ପଳେଇ ଆସନ୍ତୁ। ଏସି ଘର ପାଉଛନ୍ତି ଭଲ କଥା, ନହେଲେ ଆପଣ ଗୋଟେ ଫ୍ୟାନ୍ ତଳେଇ ବସିବ, ନହେଲେ ଗୋଟେ ଗଛ ଛାଡ଼ିବେ, ଆପଣ ରେଷ୍ଟ ନେଇଯାଆନ୍ତୁ। ତେଣୁ ପ୍ରଥମ ଜିନିଷ ଆମକୁ ଗରମଟାକୁ ଆଭଏଡ୍ କରିବାକୁ ପଡିବ, ଏବଂ ସାଙ୍ଗରେ ସବୁବେଳ ପାଇଁ ଭଲ ଯେମିତି କହିଲି ଲାଇଟ୍ କଲର୍ ଡ୍ରେସ୍ ଏବଂ ଛତା, ଯଦି କ୍ୟାପ୍ ଅଛି ନହେଲେ ଛତା ଅଛି, ଗଗଲ୍ସ ପିନ୍ଧିବେ, କାହିଁକିନା ସେଇଟା ବହୁତ ମାନେ ପ୍ରୋଟେକ୍ସନ ଦେଇଥାଏ। ଆଉ ଯଦି ଆପଣଙ୍କ ପାଖରେ ସମ୍ବଳ ଅଛି SPF ଲଗେଇ ପାରିବେ, ସ୍କିନ୍ ପ୍ରୋଟେକ୍ସନ ଫ୍ୟାକ୍ଟର ଆମେ ଯିଏ କହୁଛେ, ସନ୍ସ୍କ୍ରିନ୍ ଆପଣ ଯଦି ଲଗେଇକି ଯାଇପାରିବେ ସେଇଟା ଗୋଟେ ଗୁରୁତ୍ୱପୂର୍ଣ୍ଣ ଜିନିଷ। ତେଣୁ ସନ୍ସ୍କ୍ରିନ୍ ହଉ, ଗ୍ଲାସ୍ ହଉ, ଛତା ନେବେ, ପାଣି ବୋତଲ ନେବାକୁ କେବେ ବି ଭୁଲି ପାରିବେନି। ଏବଂ ସିମ୍ପଟମ୍ସ ହବା କ୍ଷଣି ଆପଣ ପ୍ରଥମେ ଛାଇ ତଳେ ବସିବେ, ସେଇଟା ହଉଛି ଇମିଡିଏଟ୍ ରିମେଡି। ଆପଣ ଯଦି ସିମ୍ପଟମ୍ସଟା ବଢୁଥିବ, କାହିଁକିନା ଯେତେବେଳେ ଷ୍ଟ୍ରୋକ୍ଟା ଆରମ୍ଭ ହୁଏ, ସନ୍ଷ୍ଟ୍ରୋକ୍ଟା ଗୋଟେ ଫେସ୍ ଦେଇଯାଏ, ହିଟ୍ କ୍ରାମ୍ପ ହବ, ହିଟ୍ ଏକ୍ଜସନ୍ ହବ, ଦେନ୍ ସନ୍ଷ୍ଟ୍ରୋକ୍ ହବ। ତେଣୁ ସେଇ ସମୟରେ ଆପଣ ପ୍ରଥମେ ସଜାଗ ହବାର ଅଛି। ଏବଂ ଯାହା କହିଲି ମାନେ ମୁଖ୍ୟତଃ କୋମର୍ବିଡ଼ି କିମ୍ବା ବୃଦ୍ଧ ଲୋକମାନେ ଖରାକୁ ନଯିବା ନିହାତି ହେଲା। ଏବଂ ଯୋଉ ଲୋକମାନେ ଦେଖୁଛନ୍ତି କାର୍ରେ ବସୁଛନ୍ତି, ଗାଡ଼ି ଲକ୍ କରିଦେଉଛନ୍ତି, ପଳାଉଛନ୍ତି, ସେଇଟା ଗୋଟେ ବହୁତ ଫ୍ୟାକ୍ଟର ଆମେ ଦେଖୁଛେ ଦିଲ୍ଲୀ ମୁମ୍ବାଇ ଭଳିଆ ସିଟିରେ, ଏଇଟା ବହୁତ ମାନେ ଡେଞ୍ଜର ହେଉଛି। ମାନେ ଛୋଟ ପିଲା ଗାଡ଼ିରେ ବସି ସେମାନେ ଗାଡ଼ି ଲକ୍ କରିଦେଇ ପଳାଉଛନ୍ତି, ବାହାରକୁ ପଳାଉଛନ୍ତି, ସେ ଗାଡ଼ି ଭିତରେ ଟେମ୍ପରେଚର ଆହୁରି ବଢିଯାଉଛି, ସିଏ ଆଉ ଗୋଟେ ମାନେ ଫ୍ୟାକ୍ଟର ହେଉଛି। ସବୁ ଦିଗ ପ୍ରତି ଟିକେ ଧ୍ୟାନ ଦେବାର ଆବଶ୍ୟକତା ରହୁଛି, ସଚେତନ ରହିବାର ମଧ୍ୟ ଜରୁରୀ। ସାର୍ ବହୁତ ବହୁତ ଧନ୍ୟବାଦ ଆମ ସହିତ ଆଲୋଚନାରେ ଯୋଡ଼ି ହେଇଥିବାରୁ। ଡକ୍ଟର ସୂର୍ଯ୍ୟ ପ୍ରକାଶ ଚୌଧୁରୀ, ବରିଷ୍ଠ ଚିକିତ୍ସକ, ଏ ବାବଦରେ ଆମେ ଅଧିକ ଆଲୋଚନା କରୁଥିଲୁ। ସମୟ ହୋଇଛି ରାତି 10, ସ୍ୱତନ୍ତ୍ର ଉପସ୍ଥାପନାକୁ ଏଇଠି ରଖୁଛୁ। ନମସ୍କାର।